ଐକାର ଯୋଗ କ ମିଶାଣ ଐ କଇ ଖ ମିଶାଣ ଐ ଖଇ ଗରେ ଐକାର ଗଇ ଘରେ ଐକାର ଘଇ ଚରେ ଐକାର ଚଇ ଛରେ ଐକାର ଛଇ ବର୍ଗଜରେ ଐକାର ଜଇ ଝରେ ଐକାର ଝଇ ଟରେ ଐକାର ଟଇ ଠର ଐକାର ଠଇ ଡର ଐକାର ଡଇ ଢର ଐକାର ଢଇ ମୁଧଣର ଐକାର ଣଇ ତର ଐକାର ତଇ ଥର ଐକାର ଥଇ ଦର ଐକାର ଦଇ ଧର ଐକାର ଧଇ ଦନ୍ତନର ଐକାର ନଇ ପର ଐକାର ପଇ ଭର ଐକାର ଫଇ ବର ଐକାର ବଇ ଭର ଐକାର ଭଇ ମର ଐକାର ମଇ ରର ଐକାର ରଇ ଳର ଐକାର ଲଇ ଲର ଐକାର ଲଇ ତାଲବେଶର ଐକାର ସଇ ମୁଦ୍ନେଶ୍ୱର ଐକାର ସଇ ଦନ୍ତେଶ୍ୱର ଐକାର ସଇ ହର ଐକାର ହଇ ତର ଐକାର ତଇ ଳ ତୈଳ ଦର ଐକାର ଦଇ ବ ଦଇବ ତର ଐକାର ସଇ ଳ ଶୈଳ ନର ଐକାର ନଇ ତାଲବେଶ ନଇସ ହର ଐକାର ହଇ ମ ହଇମ बर ଐକାର ବଇର ବଇର ତାଲବେଶର ଐକାର ଶୈବ ଶୈବ बर ଐକାର ବଇଧ ବୈଧ ଜର ଐକାର ଜୈବ ଜୈବ कर ଐକାର କଇ ଳର ଐକାର ଳା ତାଲବେଶ କୈଳାସ ତାଲବେଶର ଐକାର ସଇ ତାଲବେଶ ବ ଶୈଶବ ଦନ୍ତେଶ୍ୱର ଐକାର ସଇ କତ ସୈକତ बर ଐକାର ବଇ ତାଲବେଶର ଐକାର ଶାଖ ବୈଶାଖ ଦନ୍ତେଶ୍ୱର ଐକାର ସଇ ଦନ୍ତେନର ହସୈକାର ନିକ ସୈନିକ ତାଲବେଶର ଐକାର ସଇ ବରାକାର ବାଳ ଶୈବାଳ ଧନ୍ୟବାଦ ପିଲାମାନେ କାଲି ଆମେ ଆଉ ଗୋଟିଏ ନୂଆ ପାଠ ବିଷୟରେ ଲେଖି ଶିଖିବା। ଆହୁରି ନୂଆ ନୂଆ ପାଠ ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଡ୍ସ ଟିଭି ଓଡ଼ିଶା।